ନମସ୍କାର, ମୁଁ ସ୍ନିଗ୍ଧା। ମୋର ଆଜିର ଲେଖା କୋଟି ଓଡ଼ିଆର ପ୍ରାଣର ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦ ତଳେ ସମର୍ପଣ କରୁଛି। ତୁମେ ହିଁ ଆରମ୍ଭ, ତୁମେ ହିଁ ଶେଷ। ଅଗଣିତ ସୂର୍ଯ୍ୟଙ୍କ ଆଲୋକରେ ତୁମେ ଚିର ଉଦ୍ଭାସିତ। ତୁମ ଶରୀରରେ ଆକାଶର ପରିସୀମାହୀନ ଅନନ୍ତତା, ତୁମ ନୟନରେ ବିଶାଳ ସମୁଦ୍ରର ଦୃଷ୍ଟି ପ୍ରସାରିତ ନିରବତା, ତୁମ ଚାହାଣୀରେ ପ୍ରାଣୋଚ୍ଛଳ ଠାଣିର ଅନ୍ତର୍ଭେଦୀ ତନ୍ମୟତା, ଆଉ ତୁମ ଅଧରରେ ଛଅ ଋତୁର ଅପୂର୍ବ ରୋମାଞ୍ଚକତା। କେମିତି ବର୍ଣ୍ଣିବି ତୁମକୁ? କିଏ ବା ପରିପୂର୍ଣ୍ଣ କରି ଲେଖିପାରିବ ତୁମର ସେଇ ଧାରିଏ ହସର ଅକୁହା କଥା ଆଉ ବିଶାଳ ନିରବତା? ଅପୂର୍ବ ସପ୍ତନାଦରେ ତୁମ ମହିମା ପ୍ରତିଧ୍ୱନିତ। ଅନନ୍ୟ ରୂପ ବିଗ୍ରହର ଆଲୋକ ଛିଟାରେ ତୁମେ ଚିର ଉଦ୍ଭାସିତ। ଅନୁପମ ସୁଗନ୍ଧିତ ମଳୟରେ ତୁମେ ମହକିତ। ହେ ଭାବ ବିନୋଦିଆ ଠାକୁର, ସର୍ବବ୍ୟାପୀ ନୀଳାଦ୍ରି ବିହାରୀ, ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ବରଷକେ ଥରେ ହୁଏ ସେ ଜାତ। କେମିତି ରହିବୁ ଶ୍ରୀମୁଖ ନ ଦେଖି, ଗଡ଼ିବନି ଯଦି ଶ୍ରୀକ୍ଷେତ୍ରେ ରଥ? ଝୁରୁଛି ଗୁଣ୍ଡିଚା, ଝୁରେ ବଡ଼ଦାଣ୍ଡ, ଝୁରୁଛି ଶରଧା ବାଲିର ରେଣୁ। ନାକ ଚଣା ଦ୍ୱାର ଅନେଇ ବସିଛି ନୀଳାଦ୍ରି ବିହାରୀ, ହେଲ କି ସ୍ଥାଣୁ? ଜାତି, ଧର୍ମ, ବର୍ଣ୍ଣ ଭୁଲିଯାଏ ଭକ୍ତ। ନବଦିନ ଯାତ୍ରା କେଡ଼େ ମଧୁର! ପଣ୍ଡାଙ୍କର ଧକ୍କା, ପହଣ୍ଡିର ଥକ୍କା, ଟାହିଆର ଝୁଲ କେଡ଼େ ସୁନ୍ଦର! ମାଉସୀ ହାତର ପୋଡ଼ ପିଠା ପାଇଁ କେତେ କିମ୍ବଦନ୍ତୀ, କେତେ ପୁରାଣ। ନର ନରୋତ୍ତମ, ହେ ପୁରୁଷୋତ୍ତମ, ଭକ୍ତେ ଦେଖାଦିଅ, କରେ ଜଣାଣ। ଥରେ ଆସ ପ୍ରଭୁ, 22 ପାହାଚର ପ୍ରତିଟି ସ୍ପନ୍ଦନକୁ ସ୍ପର୍ଶ କରି ବଡ଼ଦାଣ୍ଡରେ ପଦାର୍ପଣ କର। ପଲ୍ଲବିତ କର ଏ ଧରାପୃଷ୍ଠକୁ, ଛନ୍ଦାୟିତ କର ଏ ଦୂର ଦିଗନ୍ତକୁ, ଆଶାମୟ କର ଏ ଜନମାନସକୁ, ମନ୍ତ୍ରପୁକ୍ତ କର ଏ ସମଗ୍ର ପରିବେଶକୁ। ଆଉ ସମସ୍ତେ ଏକ ସ୍ୱରରେ ଗାଇ ଉଠନ୍ତୁ, ରଥେ ତୁଂ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ପୁନର୍ଜନ୍ମ ନ ବିଦ୍ୟତେ।